दुखरे भी मजा अच्छी आ मजार भी दुख अच्छी तो कोरापुट रे पहाड़ रे बसिकी वर्षा रे over the edge. अर्ली रेनी पाग कोरापुट रेनी पाग सेपटे आम जगन्नाथ मंदिर भी देखते रोड साइड गोटे पहाड़ उपर बस पड़ी सांग मैंने मत मोबाइल रांधिया देते जस्ट फेरली तो जोरदार कर आहरी जोरदार करते रेनी सीजन रे पहाड़ उपर नहीं लेट्स एंजॉय खावा कथा उठला वीडियो वीडियो नाई रे बापू खाइबा डायरेक्ट खाइबाटा केमती है सर महंगा है जो बेसटा है नंबर 1 बट मो बो पसंद को बहुत भल पाए मो बो गोटे आंबुल देते खटा अच्छे बट आंबुल ना आंबुल थे मो बो जमला यस एंड सर पानी रे जो वर्षा रे पवन रे खाइबार केनते लागु सर मजा करे आछते जे कोरापुट वर्षा के सहयोग कर दी बाप वर्षा देखला मैं आस्तिले गोटे भोजी करिया को बाहर सारंग सहित बाहर जो वर्षा मारी दे छी सारा पत्र इछा वर्षा हमरे गछटा सारंग पई सा वर्षा याडे मोर खाइबाटा भी पूरा स्वाद पड़ेगा अदा हलानी खाइबा बटी रक्त साइड रे बाप रे वर्षा मारो पूरा वर्षा हलानी सब आड़े गछटा हमर सा वर्षा खाइबाटा भी साइती रखा हलानी पूरा गछ तले ये वर्षा छाड़ू खाइबा ना बफेट कर देबा आ खाइला लास्ट वर्षा तो छाड़ू नहीं बफेट कर लिया खाइली तेरे मजा वर्षा दिने जब भिजिबनी आउ की मजा तो कोरापुट रे पहाड़ रे बसिकी वर्षा रे पिकनिक भलिया करती सांग माने खाली खाइबा को दे देथिले कि दुमु ताको आगे
ତାର ଷ୍ଟାଣ୍ଡ ଲଗେଇଦେଲି ମୋ ନିଜ ଜୀବନ ପାଇଁ ଇଏ ଭିତରେ ମୁଁ ବର୍ଷା ଏନ୍ଜୟ କରୁଛି କିନ୍ତୁ ଦୁଃଖରେ ବି ମଜା ଅଛି ଆଉ ମଜାରେ ବି ଦୁଃଖ ଅଛି କିନ୍ତୁ କଷ୍ଟରେ ବି ବର୍ଷାରେ ଗୋଟେ ମଜା ସାର୍ ବର୍ଷାରେ ଖାଇବା ଉପଭୋଗ କଲାନି ସାର୍ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ? ନା ନା ଏକ୍ସପିରିଏନ୍ସ ନା ଅନୁଭୂତି ଅନନ୍ୟ ଅନୁଭୂତି ମୋ ଅନୁସାରେ ଏକ୍ସପିରିଏନ୍ସରେ ସତ୍ୟ ଅନୁଭୂତି ଅନନ୍ୟ ଖାଇବାର ଅନୁଭୂତି ନେଇ ଆସିଥିଲି ବର୍ଷା ଋତୁ ଆଉ ଏ ଯେଉଁ କ୍ରିଏସନ୍ କେତେ ବଢ଼ିଆ ପାଗ ତାକୁ ଟିକେ ଅନୁଭବ କରି ଆସିଥିଲି ମୁଁ ଏଠି କେବେ ଏଇଠି ଯେଉଁ ବର୍ଷା କରେଇଲେ ଭଗବାନ ମୋ ଭଲ ପାଇଁ କରେଇଲେ କାହିଁ କହିଲ ଏମିତି ଅନୁଭୂତି ମୁଁ ଚାହୁଁଥିଲି ଯେ ଏମିତି ବର୍ଷା ପାଇଁ ଟିକେ ଷ୍ଟ୍ରଗଲ୍ ହେବ ଖାଇବା ଟିକେ ଅସୁବିଧା ହେବ ସେଇଥିରେ ବି ଆମେ ଖାଇବୁ ଯେଟା ଗୋଟେ ମଜା ନା ଗୋଟେ ଖୁସି ଆଉ ଆରେ ସବୁବେଳେ ତ ଡାଇନିଂ ହଲ୍ରେ ଖାଉଛେ କିନ୍ତୁ ବର୍ଷା ପାଣି ଟପ୍ ଟପ୍ରେ ଟିକେ ବଟଳ ଭଳିଆ ଖାଇବ ପୁଣି ସୁସ୍ୱାଦୁ ଖାଦ୍ୟ ଗରମ ଗରମ ସେଇଟା ଗୋଟେ ଅଲଗା ଅଛି ନା ନାଇଁ ସେଇଟା ଗୋଟେ ଖୁସି ଆଉ ଖୁସି ଆଉ ବେଶୀ ଭିଡ଼ ନାହିଁ ମୁଁ ଖାଇବି ମୋର ଖାଇବା ଡିଷ୍ଟର୍ବ କରୁନି ଖାଇବା ମୋର ବଡ଼ ପସନ୍ଦ ଦେଖନ୍ତୁ ବର୍ଷା ହେଲାନି ସବୁଆଡ଼େ ସାରଙ୍କ ଖାଇବା ଡିଷ୍ଟର୍ବ ହେଇଯାଉଛି ଗଛ ତଳେ ଆମର ସାହା ବର୍ଷା ଗୋଟେ ଡାଲି ବି ବର୍ଷାକୁ ପାଣି ହେଲାନି ପାଣି ହେଇଗଲେ କିଏ ଖାଇବ ଆମର ବେସରଟା ପାଣି ହେଇଗଲେ ଭାଇ ମାରିଦେବି ଖାଇବା ହେଲା ଆଉ ଭିଡ଼ ନାହିଁ ବାସ୍ ଦେଖନ୍ତୁ ପୁରା ସବୁଆଡ଼େ ବର୍ଷା ହେଲାନି ଆମେ ଗୋଟେ ଅଛୁ ବାହାରକୁ ପଡ଼େ ଠିକ୍ ଅଛି ସାର୍ ଖାଇବା ଆରମ୍ଭ କରନ୍ତୁ ଆଙ୍ଗୁଳି କଥା ଖାଇଛ ଢିଆଳିଆ ହେଇଛି ଛାଡ଼ିଗଲା ଟିକେ ଦିଶିଲା ଟିକେ ବସି ଖାଇବା ଟିକେ ଓଦା ହେଲେ ବି ଛଡ଼େଇଦେବା ବସି ଖାଇବାରେ ଗୋଟେ ଅଲଗା ମଜା ବଢ଼ିଆ ହେଇଥିଲା ଭାତ ବି ବଢ଼ିଆ ହେଇଥିଲା ଶାଗ ବି ବଢ଼ିଆ ହେଲା ବାବା ଏଗୁଡ଼ା ଖାଲି ରିସିଭ୍ କରୁଛି ଆଳୁ ସଫା ଖାଇବା ସାର୍ ଖାଇବାଟା କେମିତି ଥିଲା? ନମ୍ବର ୱାନ୍ ଘାଟିବା ବେସର ଏକ୍ସପର୍ଟ କିନ୍ତୁ ଖୋଲା କଥା କହିବି ମୋ ବୋଉ ବି ବେସର ଆଣିଲେ ମୋ ପାଇଁ ଗୋଟେ ଆମ୍ବୁଲ ଦେଇଥାଏ ମୁଁ ଟିକେ ଛାଟିକି ଖାଏ ତ ସେଇଟା ଗୋଟେ ଖାଲି ନେଗେଟିଭ୍ ବଟ୍ 90% ନା ଦେବି ମା ତ ସବୁବେଳେ ଖାଇବାଟା ଏତେ ଟେଷ୍ଟି ଥିଲା ଯେ ସାରଙ୍କର ଥାଳିରେ ବି ଗୋଟେ ଭାତ ରହିଲାନି ପୁରା ପ୍ଲେଟ୍ ସଫା କରିଦେଇଛନ୍ତି ସାର୍ ଆଙ୍ଗୁଳି ଚଟା ଯାଉଛି ଆଉ ଯିଏ ଦେଇଛନ୍ତି ତାକୁ ତ ଶହେ ଶହେ ଧନ୍ୟବାଦ ହଁ ବାସ୍ ବହୁତ ବହୁତ ଧନ୍ୟବାଦ ଯିଏ ମୋ ସାଙ୍ଗ ବହୁତ ଅନ୍ତରଙ୍ଗ ସାଙ୍ଗ ବହୁତ କ୍ଲୋଜ୍ ସାଙ୍ଗ ଦେଇଛି ଥ୍ୟାଙ୍କ ୟୁ ନାଇଁ ନାଇଁ ଆମେ ଡିସ୍ପୋଜ୍ ବି ଠିକ୍ରେ କରିବା ଭଲସେ ଆମେ ଡଷ୍ଟବିନ୍ କରିବା ଗୋଟେ ପାର୍ସଲ୍ କରି ନେଇ ଗୋଟେ ଭଲ ଜାଗାରେ ପକାଇବା ଏରିଆକୁ ଯଦି ଠିକ୍ କରିବାକୁ ପଡ଼ିବ ନା ଜାଗାଟା ବି ବଢ଼ିଆ ହେଇଛି କୋରାପୁଟକୁ ଆମେ ଏତେ ପ୍ରଦୂଷଣ କରିବାନି ବାସ୍ ଏ ପଲ୍ୟୁସନ୍ ଦେବାଟା ଗୋଟେ ନ୍ୟାଚୁରାଲିଟି ଜାଗା ଖାଇକି ପୁରା ଫିଟ୍ ଅଛନ୍ତି ନା ସାର୍ ଖାଇକି ପୁରା ଫିଟ୍ ନା ଖାଲି ହାକୁଡ଼ି ବାହାରିଛି ବା ବାସ୍ ଗାଁ ଗାଁ କରି ଖାଇଦେଲି ଆହୁରି ବି ଆଗକୁ ଚାଟିବାକୁ ଇଚ୍ଛା ହେଉଛି ଆକ୍ଚୁଆଲି ବେସର ମସଲାଟା ନମ୍ବର ୱାନ୍ ଫଟା ଫଟା ସବୁ ଠିକ୍ ପାଗ ଖାଲି ଗୋଟେ ନେଗେଟିଭ୍ ମୋ ପୁଅ ଗୋଟେ ଆମ୍ବୁଲ ଦିଏ ଆମ୍ବୁଲ ଦେଇନି ବୋଲି ବୋର ସମସ୍ତେ କେହି ବି ସବୁଙ୍କର ହାତରେ ସବୁ ଟେଷ୍ଟ ଆସିବନି ସାର୍ ଆସିବନି ସତ କଥା ସବୁର ସେପାରେଟ୍ ଟେଷ୍ଟ ଥାଏ ନା ଏଠି କହିବାକୁ ଚାହୁଁଛି ମା ହିଁ ଜାଣେ ପୁଅ ମନ କଥା ବାସ୍ ପୁଅ କ'ଣ ଚାହେଁ ଏଇ ଟାଇମ୍ରେ ମୋ ବୋଉ ଏମିତି ଦିଏ ଏଇଥିରେ ଗୋଟେ ଦୁଇଟା ଆଳୁ ପକେଇଥିବ ଆମ୍ବୁଲ ଦେଇଥିବ ମୋ ପୁଅ ଟିକେ ଖାଏ ଆଉ ଗୋଟେ କଞ୍ଚା ଟମାଟୋ ବି ପଡ଼ିଥାଏ ମାନେ ଆମ୍ବୁଲ ବି ପଡ଼ିବ କଞ୍ଚା ଟମାଟୋ ଗୋଟେ ବାହାରିବ ମୁଁ ଟିକେ ଦକ୍ଷିଣିଆ ତ ଫଟା ଫଟା ବୋଲ ଓ ନମ୍ବର ୱାନ୍ ଏତିକି କଲି and this is my enjoyment in rain is on with my friends ଆରାମ ଖାଇବା ପିଇବା ସରିଯାଇଛି ପୁରା ଖାଇଲି ନାହିଁ ବର୍ଷା ଟିକେ ହେଲା ଛାଡ଼ିଗଲା ବସିଲି ବର୍ଷାଟାରେ ବି ଅଧା ହେଇଯାଇଛି ଆମେ ବର୍ଷା ବି ଉପଭୋଗ କରିସାରିଲୁନୁ ଖାଇଲୁକୁ ନଷ୍ଟ କରି ତାକୁ ସଫା କରିଦେବା କିଛି ରଖିନୁ କିନ୍ତୁ ପ୍ଲାଷ୍ଟିକ୍ ଜିନିଷ କିଛି କରିହେବନି ସରକାର ଯାହା ହଉ ପ୍ଲାଷ୍ଟିକ୍ ବ୍ୟାନ୍ କଲେ ପାମ୍ପଡ଼ ରଖିଲି ଏଇଟା ହେଉଛି ଆସିଛି ଏଇଟା ଓପେନ୍ ଏରିଆ ପକେଇଛନ୍ତି ଲୋକମାନେ ଆସନ୍ତି କ୍ଲିନ୍ କରିବା ପାଇଁ ମୁଁ ବେଶୀ ନେଇକି ରଖିଦେଲି ଆଉ ଗୋଟେ କଥା ଗୋଟେ ଏରିଆ ଛାଡ଼ିବା ପୂର୍ବରୁ ନିଜର ବିଲଙ୍ଗିଙ୍ଗକୁ ଛାଡ଼ିବାରୁ ଯଦି ମୁଁ ଏଠି
तो निज जिनस केबे भूलिबेनी एंड सेफली टाइमिंगली पळेबे मेरे चलनी तो दिस इज वेयर द भगवान पार्टी एंजॉय दिस आफ्टर मात्र डाली मस्त लगला चलिए चलते वीडियो आज ये खत्म होला हाँ बट आई एंजॉयड ए लॉट से भात बेसर खाई रूम रे खाई से भात बेसर के सुंदर नेचर है खाली चाट सुंदर पाग वर्षा छाड़ी जाइए से वर्षा भी है गोटे मजा लगे आ वर्षा है बोले बहुत थैंकफुल टू भगवान जे मत नेचर फुल एंजॉय करा देले ओके एनी हाउ वी हैव टू एंजॉय आवर लाइफ जय जगन्नाथ